ରାତିରେ ସ୍କୁଟିରେ ଆସୁଥିଲେ ଆଉ କାନ୍ଥ ତାଡି ମୋବାଇଲ ଦୋକାନରୁ ଚୋରି କରି ନେଉଥିଲେ। ଶେଷରେ ପୋଲିସ କବ୍ଜାରେ ଏବେ ସେହି ଅନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗ। ଗତ 25 ତାରିଖରେ ଖୁଣ୍ଟା ଅଞ୍ଚଳରେ ଏକ ମୋବାଇଲ ଦୋକାନ କାନ୍ଥ ତାଡି ଲୁଟେରା ବୁଲାଇଥିଲେ କଳକନା। ଏ ନେଇ ଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗର ତଦନ୍ତ କରିବା ପରେ ଏହି ଘଟଣାରେ ସମ୍ପୃକ୍ତ 5 ଜଣ ଅନ୍ତର୍ଜାତୀୟ ଜିଲ୍ଲା ଲୁଟେରାଙ୍କୁ ପୋଲିସ ଗିରଫ କରିଛି। କେସ୍ରେ ତଦନ୍ତ କରୁ ଜାଣିବାକୁ ପାଇଲେ ଯେ ରେମୁଣା ଏରିଆର 4 ଜଣ ପିଲା, କପ୍ତିବଦା ଏରିଆର ଗୋଟେ ପିଲା ଏଥିରେ ସମ୍ପୃକ୍ତ ଅଛନ୍ତି। 5 ଜଣ ଯାକ ଆକ୍ୟୁଜ୍ ଧରା ହୋଇଛନ୍ତି, ଯେଉଁମାନେ କି ଆଜି ଆରେଷ୍ଟର ସମସ୍ତ ଫର୍ମାଲିଟି ଫୁଲଫିଲ୍ କରି ତାଙ୍କୁ କୋର୍ଟ ଫୋରାଡ଼ କରିବୁ। ଏହି କେସ୍ରେ ଆମର ରିକଭରି ଆର୍ଟିକଲ୍ସ ଅଛି, ଟ୍ୟାବଲେଟ୍ 2, ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ 21, କିପ୍ୟାଡ୍ ମୋବାଇଲ 15, ଯେଉଁ ଡେମୋନ୍ଷ୍ଟ୍ରେସନ୍ ମୋବାଇଲ ଡେମୋ ମୋବାଇଲ ସେଥିରୁ ହେଇଛି 8, CCTV କ୍ୟାମେରା 1, ବ୍ଲୁଟୁଥ୍ ଡିଭାଇସ୍ 5, ଇୟରଫୋନ୍ 1, ଡାଟା କେବୁଲ 21, ଚାର୍ଜର ଆଡ଼ପ୍ଟର 9, ମୋବାଇଲ ସ୍କ୍ରିନ୍ ଗ୍ଲାସ୍ ଟେଣ୍ଟେଡ୍ ଗ୍ଲାସ୍ ଯେଉଁ ଲଗାଯାଏ ସେଥିରୁ 52, କଟର ମେସିନ୍, ସ୍କ୍ରୁ ଡ୍ରାଇଭର, 1 କ୍ରୋବାର, ହୋଣ୍ଡା ଆକ୍ଟିଭା ମୋଟରସାଇକେଲ, ଯେଉଁ ମୋଟରସାଇକେଲ ଆସି ସେମାନେ ଅଫେନ୍ସଟା କମିଶନ କରିଥିଲେ ସେଟା ସିଜର କରାଯାଇଛି। ଗିରଫମାନଙ୍କ ମଧ୍ୟରେ 4 ଜଣ ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଞ୍ଚଳ ରହିଥିବା ବେଳେ ସେମାନଙ୍କ ମାଷ୍ଟରମାଇଣ୍ଡ ଲୁଟେରା କପ୍ତିବଦା ଥାନା ଅଞ୍ଚଳର ଅମରଜିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଗିରଫ ଲୁଟେରାଙ୍କ ନିକଟରୁ ଚୋରି କରିଥିବା 2 ଟାବ୍ଲେଟ୍, 36 ମୋବାଇଲ, CCTV କ୍ୟାମେରା ସମେତ ଗୋଟିଏ ସ୍କୁଟି ଏବଂ ଲୁଟ୍ରେ ବ୍ୟବହୃତ ହେଉଥିବା କଟର ପୋଲିସ ଜବତ କରିଛି। ଏହି ଲୁଟେରାମାନେ ବିଶେଷ କରି ବିଭିନ୍ନ ମୋବାଇଲ ଦୋକାନକୁ ଟାର୍ଗେଟ କରି ଲୁଟ୍ କରୁଥିବା ବେଳେ ଏମାନେ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ଅନେକ ଦୋକାନ ଲୁଟ୍ ଅପରାଧରେ ସାମିଲ ରହିଛନ୍ତି। ଗିରଫ 5 ଜଣ ହେଲେ ରେମୁଣା ଅଞ୍ଚଳର ଶିବ ଦାସ, ପୃଥିବୀରାଜ ପାତ୍ର, ଦିବ୍ୟରଞ୍ଜନ ବେହେରା, ନସିମ ଖାନ ଏବଂ ମାଷ୍ଟରମାଇଣ୍ଡ କପ୍ତିପଦା ଅଞ୍ଚଳର ଅମରଜିତ ପ୍ରଧାନ। ସେମାନେ ଇଏ କଲେ ରାତ ଖୋଲି ମୋତେ ପଶେଇଦେଲେ। ସବୁ ସେମାନେ ରଖିଥିଲେ ରେମୁଣା ନେଇଯାଇଥିଲେ। ଉଦୟରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।